ଯେମିତିକି ୟୁଜ୍ ହେଇଯାଇଥିବା ବ୍ୟାଣ୍ଡେଜ୍, ଅଦରକାରୀ ସିରିଞ୍ଜ, ନାପକିନ୍, ମେଟୋସୁ ଇତ୍ୟାଦି। ଆଉ ଗୋଟେ ସବୁଠୁ ଦରକାରୀ ଡଷ୍ଟବିନ୍ କ'ଣ ଆପଣମାନେ ଜାଣିଛନ୍ତି? ନାଲି ଡଷ୍ଟବିନ୍। ନାଲି ଡଷ୍ଟବିନ୍ରେ କ'ଣ ପକେଇବେ? ସ୍ପେଶାଲ ବର୍ଜ୍ୟବସ୍ତୁ। ସ୍ପେଶାଲ ବର୍ଜ୍ୟବସ୍ତୁ ମାନେ ଯେମିତିକି ଛୁଞ୍ଚି, ଏକ୍ସପାୟର୍ଡ ମେଡିସିନ୍ସ, ବ୍ଲେଡ୍ ଇତ୍ୟାଦି। ମୁଁ ତ ଆପଣମାନଙ୍କୁ କହିଦେଲି କି ମୋର କେତୋଟି ଡବା ଅଛି, କୋଉ ଡବାରେ କ'ଣ ପକେଇବାର ଅଛି। ମୁଁ ଯାଉଛି ମୋର ଆପଣ କହିକି ବୁଲିବି। ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ଗଳି ଗଳିରେ କରୁଛି ହଲ୍ଲା, ମୁଁ ସଫେଇ ବାଲା। ଆପଣମାନେ ଜାଣିଛନ୍ତି ଆମ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ସେଇ ସ୍ୱପ୍ନ ସ୍ୱଚ୍ଛ ଭାରତ ଅଭିଯାନଟି ଯାହା ହେଉ 2014 ଅକ୍ଟୋବର 2ରେ ଘର ଘର ବୁଲି ଅଳିଆ ଆଣିବାକୁ ଲାଗୁ କରାଗଲା। ଆଉ ମୁଁ ତ ଆପଣଙ୍କ ଘର ପାଖରୁ ବୁଲିକି ଅଳିଆ ଆଣୁଛି, କିନ୍ତୁ ଫିର୍ ବି ଆପଣମାନଙ୍କ ବୁଝୁଛନ୍ତି ଯୋଉଠି ଟିକେ ଖାଲି ଜାଗା ପାଉଛନ୍ତି, କି ଡ୍ରେନ୍ କି ନାଳ ପାଉଛନ୍ତି, ସେଇଠି ସବୁ ଅଳିଆ ନେଇକି ଗଦେଇ ଦଉଛନ୍ତି। ମୋର କ'ଣ ହବ? ମୁଁ ତ ବୁଲୁଥିଲି ଆଗରୁ, ଏବେ ବି ବୁଲୁଛି, ଆଉ ବୁଲିବି ବି। ମୋର କିଛି ହବନି। ଯେତିକି ସବୁ ରୋଗ ଆପଣଙ୍କ ଦେହକୁ ହେଇଯିବ, ଯୋଉଥିପାଇଁ କି ଆପଣ ଅସୁସ୍ଥ ହେବେ, ମୋର କିଛି ହବନି। ମୁଁ ତ ଯାଉଛି ମୋର ବୁଲିବି। ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ଛକ ଛକରେ କରୁଛି ହଲ୍ଲା, ମୁଁ ସଫେଇ ବାଲା। ଆଉ ଗୋଟେ କଥା ଜାଣିଛନ୍ତି? ମୁଁ ଯୋଉଠି ଛିଡ଼ା ହୁଏ ମତେ କେହି ପସନ୍ଦ କରନ୍ତିନି, ଆଉ ମତେ ସମସ୍ତେ ନାକ ଟେକନ୍ତି, ମତେ କେହି ଛୁଅନ୍ତିନି। ମୋଠୁ ସମସ୍ତେ ଦୂରେଇକି ଚାଲନ୍ତି, କିନ୍ତୁ ସତ କହିଲେ ମୁଁ କ'ଣ କିଛି ଖରାପ କାମ କରୁଛି? ଯେମିତି ଦେଖୁନାହାନ୍ତି, ଯଦି ମଣିଷ ଦେହରୁ ଆମେ ମଳମୂତ୍ର ନ କାଢ଼ିବା ତାହେଲେ ସେ ମଣିଷ କ'ଣ ବଞ୍ଚିବନି ନା? ସେହିପରି ଆମେ ଯଦି ଆମ ଘରର ଆଖପାଖ ଏରିଆକୁ ବି ସଫା ନ ରଖିବା, ଅଳିଆ ନ କାଢ଼ିବା, ତାହେଲେ ବହୁତ ବିଭିନ୍ନ ପ୍ରକାରର ସବୁ ରୋଗ ଆମରି ଦେହକୁ ହିଁ ଯିବ, ଯୋଉଥିପାଇଁ କି ଆମେ ଅସୁସ୍ଥ ହବା। ତ ସେ କଥା ଛାଡ଼ନ୍ତୁ, ଯିଏ ଯାହା କହୁ ପଛେ ମୋର କ'ଣ ଅଛି? ମୁଁ ମୋ ଦେଶକୁ ସ୍ୱଚ୍ଛ ରଖିବା ପାଇଁ କେତେ ବି ନିଜ କାମ କରିପାରିବି। କଥାରେ ଅଛି ପରା, ଗୋପବନ୍ଧୁ ଦାସ ମହୋଦୟ କ'ଣ କହିଥିଲେ? ମୋ ଜୀବନ ପଛେ ନକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତ ଏତେ ସବୁ କହିସାରିଲା ପରେ ମୁଁ ଲାଷ୍ଟକୁ ଆପଣମାନଙ୍କୁ ଏତିକି ବିନତି କରିବି କି ଆପଣମାନେ ନିଜେ ସଫା ରହିବା ସାଙ୍ଗେ ସାଙ୍ଗେ ଆପଣଙ୍କ ଘର ଆଉ ଆପଣଙ୍କ ଘରର ଆଖପାଖ ଏରିଆକୁ ବି